ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଜାନୁଆରୀ 24 ତାରିଖ ଶନିବାର ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥି ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲ୍ ରେ ସେଟ୍ କରିଦିଅନ୍ତୁ, ଯାହା ଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବଦଳିବନି ରାତି ତାପମାତ୍ରା। ତେବେ ସୂଚନା ମିଳିଛି, ରାଜ୍ୟରେ ଶୀତର ପ୍ରକୋପ କମିବା ସହିତ ଏବେ ତାପମାତ୍ରା ଧୀରେ ଧୀରେ ବଢି ଚାଲିଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତିନୋଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ 15 ଡିଗ୍ରୀ ତଳେ 28ଟି ସହର ରହିଥିଲା। ତଥା ଜି ଉଦୟଗିରି ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସିମିଲିଗୁଡ଼ା 7.1 ଡିଗ୍ରୀ, ଝାରସୁଗୁଡ଼ା 9.3 ଡିଗ୍ରୀ, କିରୋଇ 10.3 ଡିଗ୍ରୀ, ନବରଙ୍ଗପୁର 10.5 ଡିଗ୍ରୀ, ସୁନ୍ଦରଗଡ଼ 11.2 ଡିଗ୍ରୀ, ଢେଙ୍କାନାଳ 12 ଡିଗ୍ରୀ, ରାୟଗଡ଼ା 12 ଡିଗ୍ରୀ, ମାଲକାନଗିରି 12.2 ଡିଗ୍ରୀ, କୋରାପୁଟ 12.2 ଡିଗ୍ରୀ, ଚିପିଲିମା 12.5 ଡିଗ୍ରୀ, ବଲାଙ୍ଗୀର 12.6 ଡିଗ୍ରୀ, ନୂଆପଡ଼ା 12.8 ଡିଗ୍ରୀ, ପାରଳାଖେମୁଣ୍ଡି 12.8 ଡିଗ୍ରୀ, କଟକ 12.8 ଡିଗ୍ରୀ, କେନ୍ଦ୍ରାପଡ଼ା 12.8 ଡିଗ୍ରୀ, ରାଉରକେଲା, ବରଗଡ଼, କେନ୍ଦୁଝର ଏବଂ ଅନୁଗୁଳରେ 13 ଡିଗ୍ରୀ, ଯାଜପୁର, ଦେବଗଡ଼ ଓ ମଣିଷାପାଟରେ 13.6 ଡିଗ୍ରୀ, ଭୁବନେଶ୍ୱର ଓ ସୋନପୁରରେ 14 ଡିଗ୍ରୀ, ରାଣୀତାଲା 14.4 ଡିଗ୍ରୀ, ବାରିପଦା 14.6 ଡିଗ୍ରୀ ଏବଂ ହୀରାକୁଦରେ 14.8 ଡିଗ୍ରୀ ରହିଥିଲା। ସେହିପରି 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ତେବେ ସୂଚନା ମିଳିଛି, ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି। ଏହି ଚାଷୀଙ୍କ ମଧ୍ୟରୁ ଅନେକ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଏହି ଗରିବ ଏବଂ ଅସହାୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହାଦ୍ୱାରା ସେମାନେ ବର୍ଷ ସାରା ସ୍ଥିର ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଲେଖାଏଁ ପ୍ରଦାନ କରନ୍ତି ତଥା ଏଗୁଡ଼ିକ ସିଧାସଳଖ ଆକାଉଣ୍ଟକୁ ପୃଥକ କିସ୍ତିରେ ପଠାଯାଏ। ଏବେ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି କିଛି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବିତ ହୋଇପାରେ। ତେଣୁ ସଠିକ ସୂଚନା ସଂଗ୍ରହ କରିବା ଏବଂ ସମୟ ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଏବେ ନୂଆ ରୂପ ପାଇବ ମହାନଦୀ ରିଭର ଫ୍ରଣ୍ଟ। ତେବେ ସୂଚନା ମିଳିଛି, କଟକ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପରେ ନଦୀ କୂଳ ନୂଆ ରୂପ ପାଇବ। ଏହାକୁ ସାଂସ୍କୃତିକ ଓ ମନୋରଞ୍ଜନ ସ୍ଥଳରେ ପରିଣତ କରାଯିବ। ଏହାଦ୍ୱାରା ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ, ସାମଗ୍ରିକ ସହରୀ ପରିବେଶରେ ଉନ୍ନତି ଆସିବ। ଏହି ପ୍ରକଳ୍ପ କାମକୁ ତ୍ୱରିତ କରିବା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଥା ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚରେ ମହାନଦୀ କୂଳର 426 ଏକର ପରିମିତ ଅଞ୍ଚଳକୁ ନେଇ ରିଭର ଫ୍ରଣ୍ଟ ପ୍ରକଳ୍ପ ବିକଶିତ ହେବ। ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ପ୍ରକଳ୍ପ ପାଇଁ 2025 ଓ 26 ଆର୍ଥିକ ବର୍ଷର ରାଜ୍ୟ ବଜେଟରେ ମଧ୍ୟ ବ୍ୟୟ ବରାଦ ହୋଇଛି। ତଥା ସେ ତେବେ ଏହି ନିର୍ଦ୍ଧାରିତ ପ୍ରକଳ୍ପକୁ ଶୀଘ୍ର ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସାମ୍ବିଧାନିକ ମଞ୍ଜୁରୀ, ଟେଣ୍ଡର ପ୍ରକ୍ରିୟା ଓ ପ୍ରାଥମିକ କାମକୁ ତ୍ୱରାନ୍ୱିତ କରିବା ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ନୂଆ ଟିମ୍ର ଏଣ୍ଟ୍ରି। ତେବେ ସୂଚନା ମିଳିଛି, ବାଂଲାଦେଶ କ୍ରିକେଟ ବୋର୍ଡ ଅର୍ଥାତ୍ ବିସିବି ର ଜିଦ୍ ଯୋଗୁଁ ସ୍କଟଲ୍ୟାଣ୍ଡ ଏବେ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଛି। ସ୍କଟଲ୍ୟାଣ୍ଡ ଗ୍ରୁପ ସି ର ଅଂଶ ହେବ। ଆଇସିସି ଦଳ ରାଙ୍କିଂ ଆଧାରରେ ସ୍କଟଲ୍ୟାଣ୍ଡକୁ ଚୟନ କରାଯାଇଥିଲା। ସ୍କଟଲ୍ୟାଣ୍ଡ ବର୍ତ୍ତମାନ ସେହି ଦଳଗୁଡ଼ିକ ମଧ୍ୟରେ ଶୀର୍ଷ ସ୍ଥାନ ଅଧିକାର କରିଛି, ଯେଉଁମାନେ ମୁଖ୍ୟତଃ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ସ୍କଟଲ୍ୟାଣ୍ଡ ୟୁରୋପୀୟ ଯୋଗ୍ୟତା ଅର୍ଜନରେ ପରାସ୍ତ ହୋଇଥିଲା, ଯାହା ସେମାନଙ୍କୁ ଯୋଗ୍ୟତା ଅର୍ଜନ କରିବାରେ ବାଧା ଦେଇଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ସୂଚନାକୁ ଅପରିବର୍ତ୍ତିତ ଦେଖିବାକୁ ଯୋଜନା କରୁଛି। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ନେପାଳ ଏବଂ ଇଟାଲୀ ସହିତ ଗ୍ରୁପ୍ ସିରେ ବାଂଲାଦେଶକୁ ସ୍ଥାନିତ କରି ଏହି ବିବାଦ ଗତ କିଛି ଦିନ ଧରି ଜାରି ରହିଛି। ସୁରକ୍ଷା ନିରନ୍ତର କାରଣ ଦର୍ଶାଇ ବାଂଲାଦେଶ ଦାବି କରିଥିଲା ଯେ ସେମାନଙ୍କର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ, କାରଣ ଏହି ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯାଉଛି। ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ବିସିବିକୁ 24 ଘଣ୍ଟା ମଧ୍ୟରେ ଅଂଶଗ୍ରହଣ ନିଶ୍ଚିତ କରିବା ପାଇଁ ଏକ ଅଲ୍ଟିମେଟ୍ ଦେଇଥିଲା। ହେଲେ ବାଂଲାଦେଶ ତାର ନିଷ୍ପତ୍ତି ପରିବର୍ତ୍ତନ କରିଥିଲା, ଯାହାଫଳରେ ଆଇସିସି ଏହି ପଦକ୍ଷେପ ନେଇଥିଲା। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟ ଥିଲେ ମିଳିବ 50,000 ଟଙ୍କା। ତେବେ ସୂଚନା ମିଳିଛି, ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତି ମାସ ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ସମସ୍ତ ସାଲେରୀ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। କର୍ମଚାରୀଙ୍କ ବେସିକ୍ ସାଲେରୀରୁ ପ୍ରତି ମାସରେ 12% ପିଏଫ୍ ଭାବେ କଟାଯାଏ। ସେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ କରେ। ଏହି ରାଶି ଇପିଏଫ୍, ଇପିଏସ୍ ଏବଂ ଆଇଡିଏଲ୍ଆଇ ତିନୋଟି ଭାଗରେ ଜମା ହୁଏ। ଇପିଏଫ୍ଓ ସବସ୍କ୍ରାଇବର ମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନ୍ସନ୍ ଓ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇଥାଏ। କିନ୍ତୁ ଅନେକ ଲୋକ ଜାଣିଥାନ୍ତି ଯେ ଇପିଏଫ୍ଓର ଏକ ବିଶେଷ ବୋନସ୍ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ପାଇପାରେ। ତଥା ପିଏଫ୍ ବୋନସ୍ ପାଇଁ ତିନୋଟି ମୁଖ୍ୟ ସର୍ତ୍ତ ହେଲା, ପ୍ରଥମ ହେଲା ଇପିଏଫ୍ଓ ଆକାଉଣ୍ଟରେ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ୍ ହେବା ଆବଶ୍ୟକ। ଦ୍ୱିତୀୟ ହେଲା ଜବ୍ ଚେଞ୍ଜ କଲେ ମଧ୍ୟ ପୁରୁଣା ପିଏଫ୍ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ତୃତୀୟ ହେଲା ଚାକିରି ଛାଡ଼ିବା ପରେ ସମ୍ପୂର୍ଣ୍ଣ ପିଏଫ୍ ରାଶି ତୁରନ୍ତ ଉଠାଇ ପାରିବେ ନାହିଁ।